ଆମର ଷ୍ଟାର୍ଟିଂ କଲି ଆମର ହଁ କରୁନ କଣ ଏକ ରୋଷ୍ଟ ନା କଣ ତମେ ବୁଢା କୁହ ଗାନ୍ଧିଜୀ ଯେମିତି ଆଇଛନ୍ତି ଆଉ କିଏ କହିବସ୍କାର ଯାହାକୁ ଆପଣ ମାନେ ଦେଖୁଥିବେ ଷ୍ଟେଜ୍ ଉପରେ ଆଉ ସେତେବେଳେ ରଙ୍ଗୀନ ଲାଇଟ୍ ଜଳେ କେବଳ କିଏ କହିଲ ହାଉଡ଼ିଆ ଆନାଉନ୍ସର କୁମାର ଗନି ମୋ କହିବା କଥା ଆଜି ଆମେ ସକାଳ 4 ବେଳେ ବସିବା କାରଣ ଆମ ହାଉଡ଼ିଆ ଆନାଉନ୍ସର ମୋବାଇଲରେ କେଉଁଠି ଗଳି ପଡ଼ିଥିଲା ସିଏ କଥା ଦେଲା ଯେ 9000 ଟଙ୍କାର ମୋବାଇଲରେ ହଜିଥିଲା ମୁଁ 9000 ପାର୍ଟିରେ ଦେବି ଦ୍ୱିତୀୟ ଚା ହେଇ ଗୋଟେ ଗଲା ଆଙ୍କର ପେଷ୍ଟ ଷ୍ଟେଜ ଉପରେ କରେ ମୁଁ ହାଉଳି ଆନନ୍ଦ ତଳେ ରାତି କେତେଟା ବାଜିଲେ କିଟା କହିଲ 3:30 ହେଲାଣି ଚା ପିଉଛୁ ସକାଳ ସକାଳୁ ଚ୍ୟାନେଲ ଅଛି ଡ୍ୟାନ୍ସ ଷ୍ଟେଜ୍ ଭିଡିଓ ପଡୁଛି ଏଥିରେ ଆମର ଷ୍ଟେଜ୍ ପର୍ଦ୍ଦା ପଛର କାହାଣୀ ଯାହା କଣ ଚାଲିଛି ସେ ସବୁ ଚାଲିଛି ଏଇଥର ତମେ କୁହ କନସେପ୍ଟ ତ ବୁଝିଲ ମୋର ପରଦା ପଛର କାହାଣୀ କଣ ନାଚିଲା ନାଚିକି ଆସି ଏଠି କରୁଛ କଣ ତା ଯିବା ପୂର୍ବରୁ କରୁଛ କଣ ବସିଛ କାହିଁ ଯେତେବେଳେ ଗୀତ ପାଇଁ ଆମେ ଟାଇମ୍ ମାଗୁଥିବୁ ସେତେବେଳେ ଦେବେନି ଆଉ ଯେତେବେଳେ ନ ମାଗୁଥିବୁ ଲୋପି ଚାଲିଛି ସେତେବେଳେ ଆମେ ସେ ଯୋଉ ଦୂରିଆ ଯୋଉ ଭଲ ତଣ୍ଡ ଯୋଉ ଚା ଦୋକାନ ପୁରା ଇଞ୍ଚ ଚିନ୍ କରିଛି ପୁରା ଚିକଣା ସେଠି ରହିଲୁ ଗନି କହିଲା ମୁଁ ବହି ନାଇଁ ତାପରେ ଗୋଟେ ମଜାଦାର କଥା କାଲି ଯେତେବେଳେ ଆମେ ପ୍ରୋଗ୍ରାମ ପୂର୍ବରୁ ଚା ଟିକେ ଖାଉଥିଲୁ ବବୁଲେ ଯାଇ ପହଞ୍ଚିଲେ 2-3 ଚାମଚ ଚା ଚା ନେଇଗଲେ ତାଙ୍କର ଖସିଗଲେ ସେତେବେଳେ ଗନି ଆସିଲା ମୁଁ ଚା ଟିକେ ଖାଇବି ହଁ ଗା କହିଲା ଚା ଖାଇବି ମୁଁ ଗା ଦିଅ ଦେଲା ଗୋଟା ଚା ଖାଇକିରି ଜଷ୍ଟ ସରିଲା ସରିଲେ ମୁଁ ଅପେକ୍ଷା କରିଦେଲି ଯେ ଗନିର 4 ସରୁ ପଇସା କଥା ସିଏ କହୁ ଗନି କହୁଛି ଥାଉ ତ ମୁଁ ପଇସାଟା ଦେଇଦେବି ମୁଁ କହିଲି ସତ କହ ତୁ କହିଲେ ହଁ ଆମେ ପଳେଇବୁ ନା ମୁଁ ଦେଇଦେବି ମୁଁ କହିଲି ଅଛି କି ନାହିଁ ସତ କହ ନା ନାଇଁ ଅଛି ତଥାପି ଆମେ କହିଲେ ନାଇଁ ଦେଇଦିଅ କାଲି ଯେତେବେଳେ ଆସି ଆମେ ଚା ପିଇଲୁ ସେତେବେଳେ ଭାଇ ଗୋଟେ ଅପ୍ରୀତିକର ପରିସ୍ଥିତି ସେ ଚା ଦୋକାନଟେ ଗଲା ବାୟାନଟେ 20 ଦେଲା ଚା 4 ଦେଲା ସିଏ ଯେଉଁ ଗ୍ଲାସ୍ଟେ ଗୋଟେଇକି ଆଣିଥିଲା ସେ ଗ୍ଲାସ୍ଟା କଣା ଥିଲା ସେ ଗ୍ଲାସ୍ରେ ଯେତେବେଳେ 4 ଚା ଢାଳିଲା ସେ ବୋଇଗଲା ସେ ତା ପଟ ରଙ୍ଗିଲା ଆମେ ଛୋଟିଆ ଗ୍ଲାସ୍ଟେ ଦେଇଥିଲା ସେ ଗ୍ଲାସ୍ଟାକୁ ତା ତଳେ ଏମିତି ରଖିଲା ମୁଁ ବି ବଢିଆ କଥାଟା କହୁଛି ସେଠି ଯେତିକ ଲୋକ ନୁହେଁ ସେ ମୋତେ ଅନେଇଲେ ହଁ ଏମିତି ଧରିଛି କହିବାର କାରଣ ସେ 20 ଦେଇଛି ଚା ତାକୁ 4 ସେ ଦେଲା ସେ ଯୋଉ ମୋଟାମୋଟି ପେଟ୍ରୋଲଟା ଜାଣିପାରୁଛ ତ ଦୂରିଆ ଛକ ବା ପଡ଼ିଛି ଚା ଦୋକାନୀ 20 ଦେଲା ସେଠି ଚା ଦେଲା ଏମିତି ବହିଗଲା ଏମିତି ରଖିଛି ମୋ ଚା ଗୁଡ଼ା ବୋହିଯାଉଛି ମୁଁ ତ ଆଉ ଗୋଟେ ଗ୍ଲାସ୍ ଦେଲୁ ହାଇଟ୍ ନେଇକି ଯା ନହେଲେ ସେ ବଟଲଟା ଦେଉନୁ ସେଠି ଧରିକି ସେ ବଟଲଟା ଧରିଦେଲା ପାଣି ବଟଲଟା
ଯେ ସେତେବେଳେ ପଡ଼ିବ ହେକ୍ ଭାଷା ଫାସା ପୁରା ନେଇକି ପୁରା ଜୋରସେ ତାକୁ କହିଲା ମୁଁ ତାକୁ ପୁରା ଅନେଇଦେ ହେଲା ସେଠି ସେ କ'ଣ କଲା ନା ଜବରଦସ୍ତି ହୋଟେଲ୍ରେ ନେଇଗଲା ତା ଭିତରେ ଚାହା ପୁରେଇଲା କିନ୍ତୁ ଅନ୍ୟ ମନସ୍କତାରେ ସେ ପାଣି ଭିତରେ ଚାହାଟେ ପୁରେଇଦେଲା ପାଖ ଲୋକ ଗୁଡ଼ା ସେ ବାଇଣୀ ବିଷୟରେ ତର୍ଜମା କଲେ ମୁଁ କହିଲି ଭୁଲ୍ଟେ ତାର ତମେ କ'ଣ ବାୟଣଟା କରିଛ ଭଗବାନ ତାକୁ ସେମିତି କରିଦେଇଛନ୍ତି କୋଡ଼ିଏ ଟଙ୍କା ଦେଇସାରିଲା ପରେ ଏ ଲୋକଟେ ଦେଉଛନ୍ତି କହିଲା ସମସ୍ତେ ଗଲା ସେ ଲୋକଟା କିନ୍ତୁ ସେତେବେଳେ ତଳକୁ ମୁହଁ ପୋତିକି ରହିଲା ମୁଁ ଯେପର୍ଯ୍ୟନ୍ତ ଚାହା ପିଇକି ତାକୁ ପଇସା ଦେଇଛି ତମେ ଥିବା ଅବସ୍ଥା ପର୍ଯ୍ୟନ୍ତ ଏଇ ବୈଦ୍ୟରେ ମୁଗ୍ଧ ହୋଇ ଆମ ହରି ଭାଇ ମୁଁ ଆଉ କିଛି କହିବିନି ସିଧାସଳଖ ନେଇଯିବି ଆମ ହରି ଭାଇଙ୍କ କତିକି ହରି ଭାଇ ହାରେ ନା କାହାକୁ ସେ ଡରେ ନା କ୍ୟାମେରା ଆଗରେ ନମସ୍କାର ମୁଁ ତ ଛୋଟ ପିଲାଟେ ମୁଁ କଣ କହିବି ମୁଁ ଏତିକି କହିବି ବକ୍ତବ୍ୟ ସେତ କରୁଛି ଅନୁରୋଧ କରୁଛି ଆଉ ଆମ ଏକରିଷ୍ଟ ଯେ କି ଆଲୋକ ଆଲୋକ ଭଳ କରିବା ଖେଳ ତାଙ୍କୁ ସବୁ ସାରିଦେଲା ଆଉ ମୁଁ କଣ କରିବି ମୋତେ ଠିଆ ଠିଆ ମୁଁ ଆଡୁ ଆଣିଲ ହାଏ ଭଲ ଅଛ ହଉ ଶୁଣ ବର୍ତ୍ତମାନ ଆମର ଚା ପିଆ ଅଧା ହେଇଛି କିନ୍ତୁ ସବୁଠୁ ଭଲ କଥା ଆପଣମାନେ ଯଦି କେବେ ଚା ପିଉଛନ୍ତି ସାଇ ଡ୍ୟାନ୍ସ ଗ୍ରୁପ୍ର ଯୋଉଠି ବାସସ୍ଥାନ ଆମର ଠାକୁର ହାଟ ଜଷ୍ଟ ମାର୍କେଟରୁ ପାସ୍ କରି ଆସିବ ଆମ ଦୋକାନ ଅଛି ଆମ ଦୋକାନ ପରେ ଆମ ରୁମ୍ ଅଛି ରୁମ୍ର ଜଷ୍ଟ ଫ୍ରଣ୍ଟରେ ଲକ୍ଷ୍ମଣ ଭାଇଙ୍କ ଚା ଦୋକାନ ଯେଉଁଙ୍କର କେବେ ଯଦି ଆପଣଙ୍କର ଚା ପିଇବାର ଅଛି ରାତି ତିନିଟାରେ ହଁ ପୁରା ରାଇଟ୍ ଦେଖିବେ 2:49 ସବୁ ଆସିବେ ପାଣି ପଡ଼ୁଥିବ ଠିଆ ହେବେ ଚା ଟିକେ ଠିକ 3:05 ମିଳିବ ଚା ପିଇ ଘରକୁ ଯାଆନ୍ତୁ ମାଇଣ୍ଡ ଫ୍ରେଶ ଗୁଡ୍ ମର୍ଣ୍ଣିଂ ମାଇ ଫ୍ରେଣ୍ଡସ୍ ତାପରେ ସିଧାସଳଖ ପପୁ ଭାଇଙ୍କି ମନେ ପକାନ୍ତୁ କଣ ଏ କଥା କହିଥିବାରୁ କାହିଁକିନା ବହୁତ ସେ ବିଧବା ଲାଇଟ୍ରେ କାମ କରୁଛନ୍ତି ଦୁଃଖ ଲାଗୁଛି ଷ୍ଟେଜ୍ ଉପରେ ଭାରି ଦୁଃଖିତ ଆମେ ଆପଣ ବିଧବା ଲାଇଟ୍ରେ କାମ କରୁଛନ୍ତି ମୁଁ କିନ୍ତୁ ଅସାଧାରଣ କାମ କରୁଛି ସାଉଣ୍ଡ ଭାଇକି ମୁଁ ଭାରି ଭଲ ପାଏ ଲାଇଟ୍ ଭାଇ ଉପରେ ମୁଁ ଟିକେ ରାଗି ସାଉଣ୍ଡ ଆଜି କହିଲେ ମୁଁ କଣ ସୁନ୍ଦରୀ ନୁହ ତମ ତ ଝିଅ ପିଲା ନା ପୁଅ ପିଲା ବାଇକ୍ର ବଜାରେ ବସେଇ ରାସ୍ତାର ଉପରେ ଲୋକମାନେ ନେଇଯାଆନ୍ତି ସେତେବେଳେ ମୁଁ ଛାତି ଫୁଟି ଉଠେ ଛାତି ଗୁଡ଼ି ଅଛି ପେଟ ଭିତରେ ମୋ ଛାତି ତରୁଡ଼ୁ ପେଟ ଦେଉଛି ଆଉ କଣ ବହୁତ କହିଲୁ ବାନ୍ତି ଲୋକ ଘରେ ପଶିଲେ ଲୋକ ଭାଇ ହଇରାଣ ହେଲା ମୋବାଇଲଟା ନେଇକି ତା ଚାଳ ତଳେ ରଖିଦେଇଛି ତା ଘରେ ସିଏ ତା ଘରକୁ ସିଏ ଲାଇନ୍ ଟା ତା ଘରକୁ ଆସିଲ ଲୋକେସନଟା ସେଉଠୁ ମାନେ ପଠେଇଥିଲ ନାଇଁ ସେଇ ଜାଗାରୁ ଲୋକେସନ ପଠେଇଲୁ ସେ ଯୋଉ ଗଡିଲେ ଯୋଉଠି ଲୋକେସନ ଭାରି ବ୍ୟସ୍ତ ହେଇଗଲା କେମିତି କଣ ଖଟି ସରି ଘରକୁ ଗଲୁ ସେ ଘର ସେ ଘର ଲୋକଟା ନିଦ ବାଳରେ ଏମିତି ଉଠିକି ହାରି ହଇରାଣ ହେଲା କଣ ଟିକେ କୁହ ଆମର ଫୋନଟା ମିଳିଗଲା କିନ୍ତୁ ଧନ୍ୟବାଦ ଦେବି ମୋ ଭାଇ ଦୀପୁ ତାର ବୁଦ୍ଧି ବଳରେ ତାର କୌଶଳ ବଳରେ ତାର ଯୋଉ ବଳରେ ହଉ ଆଉ ଆଉ କୋଉ ବଳକୁ ନିଅ ଯୋଉ ବଳରେ ହଉ ସେ ତାର ପାଇଲା ଛାଡ ସବୁ ବାର ଗଲା ଆସନ୍ତା କାଲି ଆମର ଶୁକ୍ରବାର ଭଲ ବାରଟିଏ ମୋ କହିବା କଥାଟା ଆମେ କେମିତି ତାଙ୍କ ଘରକୁ ଗଲୁ ସେ ଲୋକ ଥିଲା ଏମିତି ହଇରାଣ ହେଲା ସେ କହୁଥିଲା ଭାରି ମନ ଦୁଃଖ ତାର ମୋ ଘର ଲୋକ ଆସୁଛନ୍ତି କଣ ମୁଁ କଣ ଚୋରି କରି ନେଇ ଏଇବା ନ୍ୟୁଜ ରିପୋର୍ଟର ଦରକାର ତାପରେ
ସଫଳ ସ୍ୱାସ୍ଥ୍ୟ ପକ୍ଷେ ହାନିକାରକ ରାତି ବାରଟାରେ କଣ କହିଲ ହଇରାଣ କରୁଛ ଆଜି ଆଜି ପ୍ରକୃତରେ ଯଦି ଯଦି ଆମେ ମାଡ ଖାଇଥାନ୍ତୁ ତାହେଲେ ଆମର ସେ ନଙ୍ଗ ଛୁଆ ସିଏ ଲୋକେଶନ ପଠେଇଥିଲା ତା ଦାଣ୍ଡରେ ଠିଆ ହେଇକି ତାର କଣ ଭୁଲ ହେଲା ତା ଦାଣ୍ଡରେ ଛିଡ଼ା ହେଇକି ତା ଦାଣ୍ଡ ଲୋକେଶନ ନା ନା ଲୋକେଶନ ଆମେ ପଠେଇଥିଲେ ତମେ ଆମ ଆଡ୍ରେସ୍ ନା କୋଉ ଆଡ୍ରେସ୍ ନାଇଁ ନାଇଁ ଲୋକେଶନ ଆମେ ପଠେଇଥିଲୁ ଯୋଉଠି ଆମେ ଗଡିଲେ ଓଡ଼କଣା ଯୋଉ ଇଏ ଗଡିନୁ ସେଠୁ ପଠେଇଥିଲୁ ତମେ ଟିକେ ରୁହ ତୁ କଣ ମୋ ପୁଅ ନାଁରେ କହିଥିଲୁ ମୁଁ ଜାଣିପାରିଲି ଯେ ମାନେ 100 ପାଠୁଆଙ୍କୁ ବୁଝେଇ ହବ ଗୋଟିଏ ମୂର୍ଖକୁ ବୁଝେଇ ହବନି ତେଣୁ ସେ ମୂର୍ଖ ଭାବିକି ମୁଁ ସାଙ୍ଗେ ସାଙ୍ଗେ ସେ ସ୍ଥାନ ସାଙ୍ଗେ ସାଙ୍ଗେ କରିଛି ଯାହା ସହିତ ପଦେ କିଛି କଥା କହିବ ନା ଇଏ କଥାଟାକୁ ପୁରା ଇସ୍ୟୁ ହେଇଯିବ ଯାହା ହଉ ସେମିତି ପଳେଇ ଆସି ନାଇଁ ନାଇଁ ମୁଁ ଏଇଟା ଚିକୁ ଭାଇ ଚିକୁ ପଠେଇଲି ମୁଁ ଯାହା କହିବୁ ଯାହା ସେଠି ଏଠି ମୋବାଇଲ ଏମିତି ହୋ ହାଲା ମିଳିବନି ଜାଗା ଛାଡିକି ଆସ ଆମେ ଯାଇଥିଲୁ ଆମ ବିଦ୍ୟାଧର ଆମେ ପଳେଇଲୁ ଖାଇକି ଆସିବୁ ଇଏକୁ କହିଲି ଜିମେଲ ଦବ ବୋଲି ସେ ଦେଲା ଆସିକି ଯାଇକି ପରେ ଦେଲା ସେ ଆସିଲା ପରେ ଜିମେଲ ପୁଣି ମୋ ପାସୱାର୍ଡ ମୁଁ ଭୁଲି ଯାଇଥିଲି ମନ ପଡ଼ିଲା ଖୁସି କଥା ମୁଁ ଜାଣିଲି ବାସ ପ୍ରେମ କାଲି ବି ଥିଲା ପ୍ରେମ ଆଜି ବି ଅଛି ସାଙ୍ଗରେ କହିବା ପ୍ରେମ କାଲି ବି ଥିଲା ହେଲାଣି ଆଙ୍କର କିଏ ମୁଁ ନା ତୁ କାଲି ବି ଥିଲା ମୁଁ ଯାହା କହିବି ତୁ ସେୟା କହିବୁ ପ୍ରେମ କାଲି ବି ଥିଲା ପ୍ରେମ କାଲି ବି ଥିଲା ପ୍ରେମ ଆଜି ବି ଅଛି ଖୁସି ବଦଳି ଗଲା ଗଣେଶ ସେମିତି ଅଛି ସ୍ମୃତିର ନମ୍ବର ଟି ମନେ ଅଛି 6372 4 6 0 6 0 8 6 0 8 6 ଏ ଭିଡିଓ ଯଦି ଭାଇରାଲ ହେଲା ଏ ନମ୍ବର କୁ ଯେତିକି କଲ ଯିବ ତା ପାଇଁ ଦାୟୀ କେବଳ ବାଲ୍ଟି ନେଇକି ଯିବ ଘରକୁ ଲକ୍ଷ୍ମଣ ଆଉ ଗୋଟେ ସଫଲ ଦେଲେ ପ୍ରେଜ ହେଲା ଦେଖନ୍ତୁ ମୁଁ ଏ ସଫଲଟେ ମଗେଇନି ମୋ ପାଇଁ ମୁଁ ମଗେଇଛି ମୋ ଭାଇ ଅନି ପାଇଁ ସଫଲ ଖାଆନ୍ତୁ କ୍ୟାନ୍ସରରେ ପୀଡିତ ହେଇ ଆଗକୁ ଏବେ ଯୋଉ ଚା ଫା ପିଆ ହେଲା ବର୍ତ୍ତମାନ ପଇସାଟା ଦେଇଦିଅନ୍ତୁ କ୍ୟାନ୍ସର ନ କରି ପଇସାଟା ଦେଇଦିଅନ୍ତୁ ଭୋର ଭୋର ଆପଣମାନେ ଏବେ ଶୁଣୁଥିଲେ ଆମର ପପୁ ଭାଇଙ୍କ କଥାରୁ ବକ୍ତବ୍ୟ ତାହାପରେ ଆମେ ଯିବା ସିଧାସଳଖ ଗନି ଭାଇଙ୍କ ପାଖରୁ ଗନି ଭାଇ କଣ କୁହନ୍ତୁ ପେମେଣ୍ଟ କିଏ କରିବ ଆଉ ଚା ପଇସାଟା କିଏ ଭିଡିଓର ମୁଖ୍ୟ କ୍ୟାରେକ୍ଟର ମୁଁ ହେଉଛି ଗନି ପେଟୁଆଟା ଦେଲେ ଏବେ କମି ଯାଇଛି ଝଡି ଯାଇଛି
ଜଗତସିଂହପୁର ତାଳଦଣ୍ଡା କୁଜଙ୍ଗ ଜଗତସିଂହପୁର କୁଜଙ୍ଗ ତାଳଦଣ୍ଡା ମଲାସାହି ଗ୍ରାମ ପଞ୍ଚାୟତ ନେକୁରକୁଦ ଗାଁ ସାଧାରଣ ଅଭୟ ସବୁ ମୁଁ ସକାଳୁ ଯେତିକି ଚା ଯେତିକି ଦବା କଥା ଭାଇ 100 টাকা ଖର୍ଚ୍ଚ ନା 10 টাকা ଫେରେ 90 টাকা ଖର୍ଚ୍ଚ ହେଇଛି କିଛି କାରଣ ପପୁ ଭାଇ କହିଲେ ମୋ ତରଫରୁ ମୁଁ ଏବେ ଚା ଦଉଛି ଲକ୍ଷ୍ମଣ ଭାଇ ପରିଷ୍କାର ଦେଇଦେଲେ କେବଳ ଓଡ଼ିଶା ବର୍ତ୍ତମାନ କେତେ ହଉଛି 20-25 টাকা ହେଲେ ଫସିଗଲେ ସେ ନିଜେ ମୁଁ କେବେ ଜାଣିନଥିଲି ଯୋଉ ଗାଡ଼ରେ ମୁଁ ପକେଇବା କଥା ଲୋକଙ୍କୁ ସେ ଗାଡ଼ିରେ ମୁଁ 100 টি ପୁରିଗଲି ପହିଲେ ତ ପହିଲ ହେଲେ ବାକି ପଇସା ଏକାଥର ବସୁଲ କରିଗଲ ସେଇଥିପାଇଁ ଗୋଟେ ଘର ଛାତ ଦବିଲା ନାଚି ନାଚି କି ଡିଆଜି ପହିଲ ମୁଁ ଚା 2টা ପିଇଲି 10 টাকা ଚପଲ 2টা ଖାଇଲି 10 টাକା 20 টাকା ବିସ୍କୁଟ ରୁ ଅଧା ଖାଇଥିଲି 2.5 টাକା ପଚାଶ ପଇସା ଏଇ 10 টাকା ପଚାଶ ପଇସା ଏଇ 10 টাକା ଏକ୍ସଟ୍ରା 10 টাକା ଦବ ବୋଇଲା ପପେଲ ଦବା ଏଠି ଡାକିଲି ଲାଗିବ ଇଏ ପଳେଇ ଯାଉଛି ଆନାଉନ୍ସ କରେ ତ ଡାକୁଛି ଇଏ ପଳେଇ ଯାଉଛି ବେତ ଗାଡ଼ି ହାଲୋ ଚେକ୍ କହିବା କଥା କୁର୍ତ୍ତାଟା ଆଉ ପ୍ୟାଣ୍ଟଟା ପିନ୍ଧିଦବ ମୁଁ ଭାବି ଜନ ମନେକା ଡନ୍ ଦେଖିଛ ତାପରେ ଯୋଉ ଡର ବାଜି କାଟି ଆସିବ ମତେ ଲାଗେ କହିବେ ମୋଟୁ ପତଲୁ ଯୋଡି ଆସିଗଲେ ପପୁଣାର ଗୋଟା ଭଲ ଗୁଣ ହଉଛି କଷ୍ଟ୍ୟୁମ୍ ଟା ପିନ୍ଧବ ତାକୁ ଯୋଉଟା ଭଲ ହଉଛି ଚଟକିନି ପିନ୍ଧବ ତାଙ୍କର ଉପରଟା ହଉଛି ପପୁଣାର ଏଉଠୁ 2-4টা ବଟମ ଠିକ ଅଛି 2-3টা ବଟମ ଏଉଠୁ ମୁଁ ତାକୁ ମୋ କାଠିକରି ପାଠ ମୋଟା ସିଏ ଫେରେ ଯାଇକି ପୋଡା କୁଦା ବଡ ପେଟ ହେଲା ସିଏ ଷ୍ଟେଜ ମଉସା ଆସିଛନ୍ତି ରେ ଚା ଟିକେ ପିଇବାକୁ ନା ମଉସା ଆସିଛନ୍ତି ଫର୍ମାଇସି ଗରମ ଗରମ ଆମେ ନେଇଯିବା ଛୋଟ ଏକ ବିରତି ଲୋକ ଆଇଲେଣି ସକାଳ ହେଲେଣି ଆଉ ଭାଇଙ୍କ ହଇରାଣ କରିଲେଣି ଏବେ ଯିବା ଶୋଇବା ପ୍ରୋଗ୍ରାମ ସରିଗଲା ସରି କାଲି ଅଛି ହଂସୁରା ଜଗତସିଂହପୁର ହଂସୁରାରେ ଆସିପାରିବେ ଆପଣ ଦେଖିପାରିବେ ହରିହର ଗାଁ ଲୋକ କଥା ସେଟା ମୋ ଭାଉଜ ମୋ ଆମ ଘର କଣ କହିଲୁ କାଲି ସମସ୍ତେ ଆସିବ ହଂସୁରା ଦେଖିବ ମାନେ ଯେଉଁ ବ୍ୟକ୍ତି ସବୁ ତାଙ୍କୁ ଦେଖିବେ ଏଇ ଭିଡିଓଟା ଦେଖିବେ କାଲି ମୋ କହିବା କଥା କି ମୁଁ କାଲି କହିଦେଲି ଯେହେତୁ ଭୁଲଟା ମୋର ଧରି ନେଇଛନ୍ତି ଆଜି ଡେଟ୍ ଯାହାକି 11 ତାରିଖ 12 ତାରିଖ
ଖାଲି ଚଢି କହିଲା ଖାଲି ଚଢି କହିଲା ଆଜି 1 ତାରିଖ ଆଜି 12 ତାରିଖ ହେଇଛି 12 ତାରିଖ 12 ତାରିଖ ହେଇଛି ଡେଟ୍ ଟା ହଉଛି 12 ତାରିଖ ନଭେମ୍ବର 12 ଶନିବାର ଆଜି ତ ଆଜି ଆମେ ପହଞ୍ଚୁଛୁ ହଂସୁରା ଗାଁରେ ସେଇଠି ହବ ବୋବା କେତେବେଳେ ଟାଇମ୍ ଟା କହ ଟାଇମ୍ ଟା ଆମର 7:30 ଆରମ୍ଭ ହେଇଯିବ ଯେହେତୁ ଦୂର ବାଟ ଯାଉଛୁ କିଛି ନାହିଁ ହନୁମାନ ଯେତେବେଳେ ରେଡି ହେଇଯିବ ସେତେବେଳେ ନମସ୍କାର ମୁଁ ହନୁମାନ ଏତିକି ମୋ ବକ୍ତବ୍ୟ ଶେଷ କରୁଛି ମୁଁ ତ ଛୋଟ ପିଲାଟି ଜୟ ହିନ୍ଦ ମୁଁ ଅନୁରୋଧ କରୁଛି ଲାଷ୍ଟ ବକ୍ତବ୍ୟ ଆମେ ରଖିବେ ଆମ କ'ଣ ପପୁ ଭାଇ ଯାହା ପପୁନାଙ୍କର ଠିକ ଅଛି ଯିବା ଆମେ ପପୁ ଭାଇ ପାଖକୁ ମୁଁ ତ ଛୋଟ ପିଲାଟି ମୁଁ ତ ଛୋଟ ପିଲାଟି ମୁଁ ଏତିକି କହିବି ବକ୍ତବ୍ୟ ଶେଷ କରୁଛି ଜୟ ହିନ୍ଦ ନମସ୍କାର ଭାରି ସୁନ୍ଦର କଥାଟେ ମୋ ଭାଇ କହିଲା ତୁ ତ କହିଛି କିଛି ଆଉ କିଛି ଜାଣିନୁ ନିଶ୍ଚିତ ଆଜି ଚା ଖଡ଼ିରେ ଆମ ଗହଣରେ ଥିଲେ ମୋର ସାନ ଭାଇ କୁମାର ଚିକୁ ମୋ ସାନ ଭାଇ କୁମାର ତୁ ବାହା ହେଇଛୁ ମୁଁ ବାହା ହେଇଛି ଶ୍ରୀମାନ ଶ୍ରୀମାନ ଦୀପୁ ବାହା ହେଇଛି ଆମର ଶ୍ରୀମାନ ବିଗ୍ ବଜେଟ୍ରେ କରୁଛି ଖେଳ ଆମର ମୋ ପ୍ରିୟ କୁମାର ଗନି ର ତୁ କାଇଁ ଚଢୁଛୁ ତମର ଏଇ ତ ଖାଲି ଚଢିଲା ମୋ ଭାଇ ମତେ କହିଲା ତୁ କହ ଅତିଥି ପରିଚୟଟା ମୁଁ ଦଉଛି ଦେଖାନ୍ତୁ ଚାଳକୁ ବର୍ତ୍ତମାନ ଇଏ ହଉଛି ମୋ ଭାଇ ଗନି ଯାହାର ଅନ୍ୟ ନାମ ସାଇ ଡ୍ୟାନ୍ସ ଗ୍ରୁପର ହାଉଡ଼ା ଆନାଉନ୍ସର ଓରଫ ଡ୍ରାଇଭର ମୁଁ ଆପଣମାନଙ୍କର ଅକିଞ୍ଚନ ଅଧମ ଉପସ୍ଥାପକ ପପୁ ଭାଇ ଏବଂ ସମସ୍ତେ ଖେଳ କରେ ଏ ସବୁ କ୍ୟାମେରାରେ କ୍ୟାପଚର କରିଥିବା ଆମର ଅତି ପ୍ରିୟ ଅତି ଆପଣାର ପେଟକୁ ଦାନା ଗାଣ୍ଡିକି କନା ଯୋଗାଉଥିବା ଆମ ପ୍ରପରାଇଟର ଶ୍ରୀଯୁକ୍ତ ଅନନ୍ତ କୁମାର ନାରାୟଣ ମହୋଦୟଙ୍କୁ ଧନ୍ୟବାଦ ଭାଇ ନମସ୍କାର ଏ ଯୋଉ ଲୋକଟା କ୍ୟାମେରା ବୋଲେ ଚିହ୍ନିଥାନ୍ତୁ ଚିହ୍ନିଥାନ୍ତୁ କାହିଁକିନା ଆମ ଯେଉଁ ପ୍ରୋଗ୍ରାମ ଷ୍ଟାର୍ଟ ହୁଏ ଆମକୁ ଟିଫିନ୍ ଦିଆଯାଏ ତା ଭିତରେ ଯୋଉ ମିଠାଟା ଏଇ ଚୋର ଖାଏ ଟିକେ ମୁଁ ବୁଲେଇବେ ବିଶ୍ୱାସ କରିବେ ମୋର ଟିକେ ଲାଳାଂଶ ଆସେ ମିଠାଟା ଚୋରି କରି ଖାଆନ୍ତି ଏଇ ଲୋକ ଯେବେ ବି ଆମ ପ୍ରୋଗ୍ରାମ ଡାକ ମିଠା ଦେବେ ମିଠାଟା ଅଲଗା ରଖିଦେବା ଆମ ପାଇଁ ଲୋକଙ୍କୁ ଟିଫିନ୍ ଦେବେନି ତା ଆମର ଆଙ୍କରିଂ ଯୋଉ ସ୍ପେଶାଲ ଡାଇଲଗ୍ ଟି ରହିଥାଏ ସେଇଟା ହଉଛି ଲାଗେ ମୁଁ ଟିଭିରେ ବାହାରିଛି ଆପଣ ମାନେ କ୍ୟାମେରା କ୍ୟାମେରା ସବୁ ଦେଖୁଛି ଭାରି ସୁନ୍ଦର ଲାଗେ ଯେତେବେଳେ ମୋ କଥାକୁ ମୋ ଭାଇ ମାନେ ଆଲୋଚନା ମୁଁ କଣ ସୁନ୍ଦରୀ ନୁହଁ କେତେ ସୁନ୍ଦରୀ ଭିଡିଓ ବେଶୀ ଲମ୍ବା କରିବେନି ବର୍ତ୍ତମାନ 23 ମିନିଟ୍ ଅଲମୋଷ୍ଟ ହେଇଗଲାଣି ତ ଚାଲ ଶୋଇବା ବର୍ତ୍ତମାନ ଲୋକଙ୍କୁ କଣ କହିବା ଗୁଡ୍ ନାଇଟ୍ କହିବା ନା ଗୁଡ୍ ମର୍ଣ୍ଣିଂ କହିବା ଟେକ୍ କେୟାର ପୁଣି କାଲି ଦେଖା ହବ ପ୍ରୋଗ୍ରାମ ଗଲା ସମୟରେ।